ଏୟାର ପଲ୍ୟୁସନ୍ ଭାଇ ଫଟୋ କାହିଁକି ଉଠଉଛୁ ଭାଇ? ସେଇଟା ଫୋନ୍ କୁହନ୍ତୁ ଭାଇ, ମୋତେ କ'ଣ ଭାଇ କରୁଛନ୍ତି ଭାଇ? ଭାଇ ଏ ଯେଉଁ ଆପଣ ମ୍ୟାନେଜର ଅଛନ୍ତି ପରା, କିଛି ମୁଁ ମ୍ୟାନେଜର ଯେଉଁ ଆସିଥିଲେ ରୁଷିଆ ପର୍ଯ୍ୟଟକ ଏଠି ରହିଥିଲେ, କ'ଣ କହିବେ ସେ ବିଷୟରେ? ଆପଣ ଜାଣନ୍ତୁ ମ୍ୟାନେଜର ମୁଁ ନାହିଁ। କୁହନ୍ତୁ ଭାଇ କିଏ ମ୍ୟାନେଜର? ମୁଁ ମ୍ୟାନେଜର ନୁହେଁ, ମ୍ୟାନେଜର ମାଲିକ, ମାଲିକ ମ୍ୟାନେଜର। କେତେ ଦିନ ରହିବେ, କେତେ ଦିନ ରହିଥିଲେ କ'ଣ କହିବେ ସେ ବିଷୟରେ? ମୁଁ କିଛି ଜାଣିନି, ଆପଣ ଜାଣନ୍ତୁ। ମୁଁ କିଛି ଜାଣିନି, ଆପଣ ଜାଣନ୍ତୁ। ମାଲିକ କ'ଣ କହିଛନ୍ତି ଆପଣ? କଣ କହିବେ ଭାଇ? ରୁଷୀୟ ପର୍ଯ୍ୟଟକ ଆସିଥିଲେ ଯେ ରହିଥିଲେ କ'ଣ ସେ ବିଷୟରେ କ'ଣ କହିବେ? ରହିଥିଲେ କ'ଣ କ'ଣ କହିବେ ଭାଇ? ଏଇ ଯେଉଁ ରୁଷୀୟ ପର୍ଯ୍ୟଟକ ଆସିଥିଲେ କେତେ ଦିନ ରହିଥିଲେ କ'ଣ କହିବେ? ଏ ଯେଉଁ ଆସିଥିଲେ 20 ତାରିଖ ରହିଥିଲେ କ'ଣ କହିବେ ଭାଇ? ଆପଣ ମ୍ୟାନେଜର ଅଛନ୍ତି ପରା, ଆପଣଙ୍କୁ ବାଇଟ୍ ଦେବା ପାଇଁ କିଏ ମନା କରୁଛନ୍ତି? ମୁଁ ମ୍ୟାନେଜର ନୁହଁ। ଆଉ କ'ଣ ଅଛନ୍ତି ଆପଣ? ମୁଁ କିଛି ନୁହଁ, ମୁଁ ଷ୍ଟାଫ୍। ସେ ଯେମିତି ଭାଇ କାମ କରୁଛନ୍ତି, ମୁଁ ବି ସେମାନେ କାମ କରୁଛି। ଏ ଯେଉଁ ଟୁରିଷ୍ଟ, ଏ ଯେଉଁ ରଷିଆନ୍ ଟୁରିଷ୍ଟ ଆସିଲେ, କେବେ ଆସିଲେ, କେମିତି କ'ଣ ରହିଥିଲେ ଭାଇ? ଭାଇ ଭାଇ କେବେ ଆସିଲେ, କେତେ ରହିଥିଲେ କୁହନ୍ତୁ। ମୁଁ ଜାଣିନି କିଛି। ମୋ ଆଗରେ ଆପଣ କ'ଣ ପାଇଁ ବାଇକ୍ଟା ମୋତେ ପଚାରିକି ଆପଣ ବାଇକ୍ ଦେଇଛନ୍ତି? ଆପଣଙ୍କ କିଛି ନାହିଁ, ମୁଁ ଜାଣିନି କିଛି, ମୁଁ ଜାଣିନି, ମୁଁ କିଛି ଜାଣିନି। ଆପଣଙ୍କ ଅଧିକାର କିଏ ଦେଲା ମୋ ଆଗରେ ବାଇକ୍ଟାକୁ ଆଣିକି ଗୁମ୍ଟାକୁ ରଖିବା ପାଇଁ? କିଛି ନୁହଁ, ଆପଣ ଯାଆନ୍ତୁ। ସିସି କ୍ୟାମେରା ଅଛି, ଆପଣ ଯାଆନ୍ତୁ। ହ୍ୟାଲୋ, ଆପଣଙ୍କ ହୋଟେଲରେ? ହ୍ୟାଲୋ, ହଁ ତମେ କୁହ। ହ୍ୟାଲୋ, ମୁଁ ଏଠି CCTV କ୍ୟାମେରା ଲାଗିଛି କି? ଯାହା ପଚାରିବା କଥା ଅନରକୁ ପଚାରନ୍ତୁ। ମୁଁ ଆଜ୍ଞା କର୍ମଚାରୀ, ସେ ଯେମିତି ଭାଇ କାମ କରୁଛନ୍ତି ପେଟ ପାଇଁ, ମୁଁ ବି ସେ କାମ କରୁଛି, ଯାଆନ୍ତୁ ଆପଣ। ହ୍ୟାଲୋ, ଆପଣଙ୍କ ହୋଟେଲରେ ସିସିଟିଭି କିଛି ନାହିଁ? କୁହ, ଆପଣଙ୍କର ହୋଟେଲରେ CCTV କ୍ୟାମେରା ଲାଗିଛି କି ଭାଇ? ଆଜ୍ଞା ଆଜ୍ଞା ଭାଇ, ହଁ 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 ହଁ। ଏୟାର ପଲ୍ୟୁସନ୍ ଭାଇ ଫଟୋ କାହିଁକି ଉଠଉଛୁ ଭାଇ? କୁହନ୍ତୁ ଭାଇ, ମୋତେ କ'ଣ ଭାଇ କରୁଛନ୍ତି ଭାଇ? ଭାଇ ଏ ଯେଉଁ ଆପଣ ମ୍ୟାନେଜର ଅଛନ୍ତି ପରା, କିଛି ମୁଁ ମ୍ୟାନେଜର ଯେଉଁ ଆସିଥିଲେ ରୁଷିଆ ପର୍ଯ୍ୟଟକ ଏଠି ରହିଥିଲେ, କ'ଣ କହିବେ ସେ ବିଷୟରେ? ଆପଣ ଜାଣନ୍ତୁ ମ୍ୟାନେଜର ମୁଁ ନାହିଁ। କୁହନ୍ତୁ ଭାଇ କିଏ ମ୍ୟାନେଜର? ମୁଁ ମ୍ୟାନେଜର ନୁହେଁ, ମ୍ୟାନେଜର ମାଲିକ, ମାଲିକ ମ୍ୟାନେଜର। କେତେ ଦିନ ରହିବେ, କେତେ ଦିନ ରହିଥିଲେ କ'ଣ କହିବେ ସେ ବିଷୟରେ? ମୁଁ କିଛି ଜାଣିନି, ଆପଣ ଜାଣନ୍ତୁ। ମୁଁ କିଛି ଜାଣିନି, ଆପଣ ଜାଣନ୍ତୁ। ମାଲିକ କ'ଣ କହିଛନ୍ତି ଆପଣ? କ'ଣ ଭାଇ ଜବରଦସ୍ତ ନା କ'ଣ? କିଛି ନାହିଁ, କିଛି କୁହନ୍ତୁ। କ'ଣ କହିବେ ଭାଇ? ରୁଷୀୟ ପର୍ଯ୍ୟଟକ ଆସିଥିଲେ ଯେ ରହିଥିଲେ କ'ଣ ସେ ବିଷୟରେ କ'ଣ କହିବେ? ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର 42 ମଞ୍ଚ ସୋମବାରରୁ ଶୁକ୍ରବାର ରାତି 8:30।